ହ୍ୟାଲୋ ହାଏ ନମସ୍କାର, ମୁଁ ବଳରାମ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ୟୁଜି, ଯାହାକି ଉତ୍କଳ ଗେମର ଆପଣଙ୍କ ପ୍ରିୟ, ଆପଣଙ୍କ ଫେଭରେଟ୍ ଚ୍ୟାନେଲକୁ। ତ ଭାଇ, ବହୁତ ପିଲା ମୋତେ କହୁଥିଲେ କି ଭାଇ କଲେକ୍ସନ୍ ଭିଡ଼ିଓ କାଢ଼। ମୁଁ ଆଜି ସେଥିପାଇଁ ଗୋଟେ ଟାଇମ୍ ବାହାର କରି କାଢ଼ିଛି। ତ ଆକ୍ଚୁଆଲି ମୋ ପାଖରେ ତ ବେଶୀ କିଛି ନାହିଁ କହିବାକୁ ଗଲେ, ତ 5-6 ମାସର ମୁଁ ଖେଳାଳି। ତ ଏ ଲକଡାଉନ୍ ଠାରୁ ମୁଁ ସୁରୁ କରିଛି, ଆରମ୍ଭ କରିଛି। ତ ଲକଡାଉନ୍ ଆରମ୍ଭରୁ ନୁହଁ, ମଝିରୁ। ତ ଦେଖନ୍ତୁ ମୋ ପାଖରେ ଟୋପି କ'ଣ କ'ଣ ଅଛି, ଏସବୁ ଦେଖ, ମାଗଣା ଟୋପି ସବୁ କିଛି ନାହିଁ କହିବାକୁ ଗଲେ ଚଳେ। ତ ଯାହା ବି ଅଛି ଆପଣଙ୍କ ସାମ୍ନାକୁ ଦେଖାଉଛି, ଦେଖ ଭାଇ କ'ଣ କ'ଣ ଅଛି। ଆଉ ଏସବୁ ଲେଡ଼ିଜ୍ଙ୍କର ଦେଖନ୍ତୁ ତଳେ ସବୁ। ତ ଏପଟେ ଦେଖିବା ଯଦି କ'ଣ ମାସ୍କ ଉପରେ ଅଛି, ଦେଖ ଏସବୁ ଅଛି ଭାଇ ମୋ ପାଖରେ। ପ୍ରାୟ ଜିନିଷ ସବୁ ଫ୍ରିରେ, ଆଉ ମୁଁ କିଛି 2-4ଟା କିଣିଛି। ତ ଏ ଚଷମା ମୁଁ 2ଟା ଖଣ୍ଡେ କିଣିଛି, ସେ ଯେଉଁ ଉପରଟା ବଣ୍ଡଲଟା ମାସ୍କଟା ସେଇଟା କିଣିଛି। ତ ଇଏ 2ଟା ଚଷମା କିଣିଛି। ତ ଦେଖନ୍ତୁ ଭାଇ ଏତେ ଲେଡ଼ିଜ୍ଙ୍କର ଯେ 2ଟା ଅଛି, ତ ଏତେ କିଛି ଖାସ୍ ହବ ନାହିଁ, ଫିର୍ ବି ଦେଖ ଏଇଟା ଗୋଟେ ଅଛି। ତ ବଣ୍ଡଲ କହିବାକୁ ଗଲେ ଚଳେ, ଆମ ପାଖରେ ଏଇଆ ସବୁ ଅଛି। ସାର୍ଟ ଦେଖନ୍ତୁ, ସେ ଉପର ଏଇଟା 1500 ଟଙ୍କାଟା, ଏଇଟା ମୁଁ କିଣିଥିଲି। ତ ଏଇଟା ଦେଖ ମାଗଣା, ଏଇଟା ଯେଉଁ ବାଘ ଛାଲ, ଏଇଟା ଗୋଟେ ଅଲଗା ପ୍ରକାରର ମାଗଣା ମିଳିଥିଲା। ତ ସେଇଟା ଗୋଟେ ଇଲେକ୍ଟ୍ରିକ୍ ପାସ୍ରେ ମିଳିଥିଲା ମୋତେ। ଏଇଟା ଗୋଟେ ଭାଇ ସବୁ ମାଗଣା ଦେଖୁଛ, ପ୍ରାୟ ଜିନିଷ ମାଗଣା, ଗୋଟେ ଗୋଟେ ମୁଁ ମଝିରେ କିଣିଛି। ତ ଭାଇ ଦେଖ ଭଲ ଲାଗିଲେ କହିବ ଯେଉଁ କେଉଁଟେ। ତ ସେଇଟା ମୁଁ ମଝି କିଣିଥିଲି, ଏଇଟା କିଣିଛି। ତ ଏଇଟା ମଧ୍ୟ କିଣିଛି। ଓ ଭାଇ ଦେଖ ଏଇଟା ଡାଉନଲୋଡ଼୍ଟା ହେଇନି। ତ ଯଦି ଭଲ ଲାଗେ ଭିଡ଼ିଓ ଭାଇ ଗୋଟେ ଲାଇକ୍ କରିବ, କାହିଁକି ନା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ କାଢ଼ୁଛି କଲେକ୍ସନ୍ ଭିଡ଼ିଓ। ଆଗକୁ ମଧ୍ୟ କଲେକ୍ସନ୍ ଭଲ ଭଲ ହେଲା ଜିନିଷ ଆସିଲା କିଣିବା। ତ ଆମ ପାଖରେ ଏତେ ବି ଡାଇମଣ୍ଡ ନାହିଁ, କିନ୍ତୁ ଆମେ ଏତେ ବି ୱେଷ୍ଟ କରିବାକୁ ଚାହୁଁନୁ। ତ ଫ୍ରି ଫାୟାର୍ ମଧ୍ୟରେ ତ ଆପଣମାନେ ମଧ୍ୟ ୱେଷ୍ଟ ଏତେ କରନ୍ତୁନି, କାହିଁକି ଖେଳନ୍ତୁ, ଜଷ୍ଟ ଫନ୍ ପାଇଁ ଏନ୍ଜୟ କରନ୍ତୁ। ତ ଏଇଟା ବି ମୁଁ କିଣିଥିଲି ଭାଇ, ଦେଖ କିଛି ମାଗେନା, ଆକ୍ଚୁଆଲି ଏତେ ପଇସା ମଧ୍ୟ ଖର୍ଚ୍ଚ କରନ୍ତୁନି ଫ୍ରି ଫାୟାର୍ରେ। ତ ଭାଇ ଆଲୋକ ହେଇଗଲା, ବାସ୍ କାମ ଖତମ। ତ ଭାଇ କପଡ଼ାରୁ ଭାଇ ବେଶ ପୋଷାକରେ କିଛି ନାହିଁ, ଆପଣଙ୍କ ସବୁ ଦେଖାଯିବ ଖେଳରୁ ଆପଣ କେମିତି କ'ଣ ହାତକୁ ଫୁର୍ତ୍ତିରେ ଚଲେଇ ପାରୁଛନ୍ତି ପୁରା ଫଟାଫଟ ଫଟାଫଟ। ତ ଦେଖ ଏଇସବୁ ପ୍ୟାଣ୍ଟ ମୋର ଥିଲା ସବୁ, ତ ଏତେ ଖାସ୍ ମୋର କିଛି ନାହିଁ କହିଲେ ଚଳେ। ଭାଇ ବହୁତ ପଇସା ଟିକେ ଖର୍ଚ୍ଚ ହେଇଛି ମୋର, ଦୟାକରି ସମସ୍ତଙ୍କୁ କହି ରଖୁଛି ଭାଇ, ଯଦି ଭିଡ଼ିଓ ଦେଖନ୍ତୁ କ୍ଲାସ୍କ୍ୱାଡ଼୍ ମ୍ୟାଚ୍ ସବୁ ଜିଲ୍ଲାଙ୍କ ମଧ୍ୟ ନେଇ ଆସୁଛି। ଯଦି ଆପଣମାନେ ଚାହୁଁଛନ୍ତି କ୍ଲାସ୍କ୍ୱାଡ଼୍ ମ୍ୟାଚ୍ ଖେଳିବାକୁ, ତାହେଲେ ମୁଁ ମୋ ନମ୍ବର ଦେଇଦେଇଛି ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ। ତ ଆପଣମାନେ ଚାହିଁଲେ ମୋତେ ଇଜିଲି କଣ୍ଟାକ୍ଟ କରିପାରିବେ, ଆଉ ମୁଁ ତୁମର ଭର୍ସେସ୍ କରେଇଦେବି। ଭାଇ ବହୁତ ବଢ଼ିଆ ବଢ଼ିଆ ଗେମ୍ ପ୍ଲେ, ବହୁତ ଓପିଓ ବି ଗେମ୍ ପ୍ଲେ ନେଇ ଆସିବି, ଯାହାକି ଆପଣମାନେ ଦେଖିବେ, ମଜାକ କରିବେ, ଏନ୍ଜୟ କରିବେ। ଦେଖନ୍ତୁ ବୁଟ୍ ଘରେ କ'ଣ କ'ଣ ଅଛି, ଏସବୁ ଏଗୁଡ଼ା ସବୁ ଅଛି ଲେଡ଼ିଜ୍ଙ୍କର। ତ ଏଇଟା ଗୋଟେ ନିଞ୍ଜା ବଣ୍ଡଲ ଅଛି, ଏଇଟା ଗୋଟେ ସ୍ପିନ୍ କରିଥିଲି, ମିଳିଥିଲା ମୋତେ ମଝିରେ। ତ ଭାଇ ପ୍ରତିଦିନ ସଣ୍ଡେ ଡିଜାଲକ୍ର ଗିଭ୍ ହେଉଛି, ଯାହା ପାଖରେ ଡିଜାଲକ୍ ନାହିଁ ତାକୁ ମିଳିବ ଫ୍ରିରେ ଡିଜାଲକ୍। ତ ଦେଖ କ୍ୟାରେକ୍ଟର ଘରେ କ'ଣ କ'ଣ ଅଛି, ତମର ହିତିକ ଭାଇନା ମୋର ଅଛନ୍ତି, ଆଲୋକ ଭାଇନା ମଧ୍ୟ ଅଛନ୍ତି। ତ ମୁଁ ଫ୍ରଡ଼କୁ ସବୁବେଳେ ନେଇ କାହିଁକି ନା, ମୋତେ ଭାରି ଭଲ ଲାଗେ, ତା ମୁହଁଟା ଦେଖିଲେ ମୋତେ ବହୁତ ଖୁସି ଲାଗେ, ଆପଣ ଜାଣିଥିବେ ମୁଁ ଆଗରୁ କହିଛି। ତ ଫ୍ରଡ଼ ଭାଇନାକୁ ଦେଖିଲେ ଟିକେ ଖୁସି ଲାଗେ, ଆଡ଼ମ ହଉ, ଫ୍ରଡ଼ ହଉ, ଆଣ୍ଡ୍ରୁ ହଉ, ମୋତେ ଭଲ ଲାଗେ ମୋତେ ଦେଖିଲେ, ଆକ୍ଚୁଆଲି ଆଲୋକ ଠାରୁ ମଜା ଲାଗେ ମୋତେ, ହସ ଲାଗେ। ତ ଇମୋଟ କହିବାକୁ ଗଲେ ଦେଖ ଭାଇ ଏତିକି ଇମୋଟ ଅଛି ମୋ ପାଖରେ, ଏଇ ଯେଉଁ ଏଇଟା ଗୋଟେ ଏଇଟା ରାଇଥିଲା ଫ୍ରିରେ। ତ ଏସବୁ ବାକି ସବୁ ଏକ ମୁଁ ଆଣିଛି ଡାଇମଣ୍ଡ ୱେଷ୍ଟ କରିକିରି, ଏଇଟା ମଧ୍ୟ ଆଣିଛି, ଏଇଟା ମଧ୍ୟ ଆଣିଛି। ତ ଏଇଟା ଗୋଟେ ଆସିଥିଲା ତ ଫ୍ରିରେ, ହଁ ଆପଣ ଜାଣିଥିବେ। ଆଉ ଏଇଟା ଗୋଟେ ଇଲାଇଟ୍ ପାସ୍ରେ ଆସିଥିଲା, ଆଉ ଏଇଟା ଦେଖ ଆଣିଛି, ଏଇଟା ମଧ୍ୟ ଆଣିଛି। ଏ ସେଲ୍ଫିଟା ଆପଣ ଆଣିଥିବେ, ଏଇଟା ମିଳେ ରାଙ୍କ ଖେଳିଲେ, ଏଇଟା ଗୋଟେ କୁପନ୍ ମିଳେ, ସେଥିରେ ଆଣି ହେବ। ତ ଏଇଟା ଡିଜେର ଆଣିଥିଲି 600 ଡାଇମଣ୍ଡ ସାଇଜ୍ ଆଣିକିରି, ଏଇଟା ଗୋଟେ ଆଣିଥିଲି। ତ ଏଇଟା ଆଉ ଗୋଟେ ଦେଖନ୍ତୁ ପାନପତ୍ରଟା, ଏଇଟା ଗୋଟେ ଭଲ ଲାଗେ ମୋତେ, ଏଇଟା ମଧ୍ୟ କିଣିଥିଲି, ଆଉ ଏଇଟା କିଣିଛି। ଆଉ ଏ 7-8ଟା ଇମୋଟ ଘର ଅଛି, ଏଇଟା ମଧ୍ୟ ଅଛି, ହେଲେ ତା ପୁଅ କରିଥିଲି। ତୁମର ଏତିକି ଇମୋଟ ଅଛି, ଲଲ୍ ଇମୋଟ ନାହିଁ, ଓ ମାଇ ଗଡ୍ ଲଲ୍। ତ ଇମୋଟ କଥା ଗଲା ଭାଇ, ତ ଭାଇ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବ। ତ ଗାଡ଼ି ଦେଖନ୍ତୁ, ଏଇଟା ଗୋଟେ ଗାଡ଼ି ଅଛି, ଏଇଟା ଗୋଟେ ଗାଡ଼ି, ଭାଇ ଗାଡ଼ିରେ ଆମେ ଏତେ ବୁଲାବୁଲି କରୁନୁ। ତ ଏଇଟା ଦେଖନ୍ତୁ ବ୍ୟାକ୍ପ୍ୟାକ୍ କ'ଣ କ'ଣ ଅଛି ମୁହଁରେ ଭାଇ, ଦେଖନ୍ତୁ ଏଇଟା କିଣିଥିଲି, ଆଉ ଏଇଟା ଦେଖନ୍ତୁ ଏଇଟା ମାଗଣା ମିଳିଥିଲା, ଏଇଟା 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 ମୋତେ ମିଳିଥିଲା ମାଗଣା, ଦେଖନ୍ତୁ ମୁଁ କହିଥିଲି ଗୋଟେ ଭିଡ଼ିଓରେ, ଏଇଟା ଆଉ ଡ୍ରାଗନ୍ ଗୋଟା, ଆଉ ସେଇଟା ଗୋଟେ ଗ୍ରେନେଡ଼୍ନାସ୍ କ'ଣ ସାଇଜ୍ ଥିଲା ଗୋଟେ। ତ ଏଇଟା ହେଉଛି ଲୁଟ୍ ବକ୍ସ, ତ ଏଇଟା ହେଉଛି ଲୁଟ୍ ବକ୍ସଟା, ଏଇଟା ହେଉଛି ମୁଁ କିଣିଥିଲି, ଆଉ ଏସବୁ ବାକି ମାଗଣା ମିଳିଛି, ଆଉ ଗୋଟେଟା ମଝିରେ କିଣିଛି ଆଉ। ତ ଏତେ ସର୍ଟବୋର୍ଡ଼ ନାହିଁ, ତ ସେଇଟା 3ଟାବାଲାଟା ଅଛି, ଭଲ ଲାଗେ ମୋତେ, ସେଇଟା ମୁଁ ଧରି ବୁଲେଇ ସବୁବେଳେ ପାଇଁ ଜୋର ଯାଏ, ଉପରେ ଉଡ଼େଇ ଭାରି ଭଲ ଲାଗେ। ଏଇଟା ସର୍ଟବୋର୍ଡ଼, ଏଇଟା ପାରାସୁଟ୍ ଗଲା ଆମର ସେଇଟା। ତ ଅବତାର ଦେଖନ୍ତୁ କ'ଣ କ'ଣ ଅଛି, ବ୍ୟାନର ଫ୍ୟାନର ସବୁ, ତ ଆରେ କ'ଣ ଅଛି ଭାଇ, ତାର କିଛି କଥା ନାହିଁ। ତ ଯଦି ଆପଣମାନେ ଚାହୁଁଛନ୍ତି କ୍ଲାସ୍କ୍ୱାଡ଼୍ ମ୍ୟାଚ୍ ଖେଳିବାକୁ, ତ ମୁଁ ଘେନି ଆସିବି, ବହୁତ ବଢ଼ିଆ ବଢ଼ିଆ ମ୍ୟାଚ୍ ଆପଣମାନେ ଦେଖିବେ। ତ ଆପଣଙ୍କୁ ମୋତେ ଭର୍ସେସ୍ କରେଇଦେବି। ତ ଏଇଟା M4 1 2 ସ୍କିନ୍ ଅଛି ମୋ ଘରେ।
ତ ଏଇଟା M4A1 ଅଛି, ମାଗଣା ସ୍କ୍ରିନ୍ ଡ୍ରାଗନ୍ ଏକେ ତ ଅଛି ବାକି ଦରକାର ନାହିଁ କିଛି ଆମ ପାଖରେ, ତ ଏ ତଥାପି ତିନିଟା ସ୍କ୍ରିନ୍ ଅଛି ମାଗଣାର। ତ M4A1 ପାଇଁ ସରି M14 ପାଇଁ ମୁଁ ବହୁତ ବହୁତ ଡାଇମଣ୍ଡ ଖର୍ଚ୍ଚ କରିଛି, ଫ୍ରି ମୋତେ ମିଳିଲାନି। ଏଇଟା କ୍ୟୁପିଡ୍ ସ୍କାର୍ ପାଇଁ ମଧ୍ୟ ବହୁତ ଡାଇମଣ୍ଡ ଖର୍ଚ୍ଚ କରିଛି, ଫ୍ରି ବି ମୋତେ ମିଳିଛି 15-20 ଦିନ ପାଇଁ। ତ ସ୍କାର୍ର ଗୋଟେ ସ୍କ୍ରିନ୍ ଅଛି, ଏଇଟା ଏତେ ଭଲ ସ୍କ୍ରିନ୍ ନାହିଁ। ତ ବ୍ରୋଜର୍ କିଛି ସ୍କ୍ରିନ୍ ମୋ ପାଖରେ SKS ଗୋଟିଏ ସ୍କ୍ରିନ୍ ଅଛି, ଦେଖ କେତେ OP ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଦେଖିଲାକୁ, ବହୁତ ବଢ଼ିଆ ସ୍କାର୍ଟା ଭାଇ, ବହୁତ ଡାଇମଣ୍ଡ ଖର୍ଚ୍ଚ କରିଛି, ଫ୍ରି ମୋତେ ମିଳିନି, ଦୁଃଖର କଥା। ତ SKS ଭାଇ ଗୋଟେ ସ୍କ୍ରିନ୍ ଅଛି, ଦେଖ ମୁଁ କହି ରଖୁଛି, ଏଇଟା ଭଲ ଡେଞ୍ଜ ଅଛି। ତ ଏଇଟା ଫାମସର ମାଗଣା ସ୍କ୍ରିନ୍, ଏଇଟା କହିଥିଲି ଡ୍ରାଗନ୍ ମୋତେ ମିଳିଥିଲା ମାଗଣା। ତ ମୋତେ ବହୁତ ଭଲ ଲାଗେ, XMT ମୁଁ ଚଲାଏ, କିନ୍ତୁ ଭାଇ ଦେଖ ବହୁତ ଡାଇମଣ୍ଡ, ପ୍ରାୟ 4-5 ହଜାର ଡାଇମଣ୍ଡ ଖର୍ଚ୍ଚ କରିଛି, XMT ମୋତେ ମିଳିନି, ଦୁଃଖର କଥା ଭାଇ, ବହୁତ ଦୁଃଖର କଥା। ଏଇଟା ଅଛି, ଆକୁ ବାଧ୍ୟ ହୋଇ କିଣି ପକେଇଲି, କାହିଁକିନା କଟେ ଦେଖାଉଛି କଲର୍ ଆଉ କିଛି ନାହିଁ। ତ M60 ମୋତେ ଫାଇନାଲି ମିଳିଗଲା, ଡାଇମଣ୍ଡ ଉଡ଼ିଲା ପରେ ଏଇ ଗୋଟେ ମିଳିଛି, ଆଉ କିଛି ମିଳିନି। ତ ଏଇଟା ଦେଖନ୍ତୁ A94 ମାଗଣା ପ୍ଲାଜମାରେ ମଧ୍ୟ ଦେଖନ୍ତୁ, ପ୍ରାୟ ଡାଇମଣ୍ଡ ଏଇଟା ଆସିଥିଲା ଯେଉଁ ଅଫର ରିସେଣ୍ଟଲି, ଏଇଟା ମୁଁ ନେଇଯାଇଛି। ତ ସେ ବଣ୍ଡଲ ନେଲିନି, ଏଇ ଯେ ପ୍ଲାଜମା ନେଇଗଲି, କାହିଁକିନା ବଣ୍ଡଲ କିଣିବାକୁ ଦରକାର 6-7 ଡାଇମଣ୍ଡ, ତ ଆମେ ତ ଭାଇ ଏତେ ଏଫୋର୍ଡ କରିପାରିବୁନୁ। ତ SMG ଆଇଲେ ଭାଇ ଏଇଟା ଦେଖନ୍ତୁ, 2 MP ଡାଇମଣ୍ଡ ଖର୍ଚ୍ଚ କରିଛି, ମିଳିଲାନି। ଏଇଟା MP ମଧ୍ୟ ମାଗଣା, ବହୁତ OP ଲାଗୁଛି ଏଇଟା। ତ VSS ନାହିଁ ମୋ ପାଖରେ, ତ MP40 କହିଲେ ମେକାନିକ୍ MP40 ଅଛି, ତ କ'ଣ ଦରକାର। ତ P90 କିଛି ନାହିଁ, ତ ଏଇଟା ଏସବୁ ତ ଫଙ୍କସନ୍ ତ ଭାଇ ଆସିନି, କିଛି କ'ଣ କରିବା। ତ ଏଇଟା ସଟ୍ଗନ୍ ଦେଖନ୍ତୁ, ଏଇଟା M1014 ଆଉ ପାସ୍ର ସେଇଟା M1007, ମୁଁ ଚଲାଏନି ଭାଇ, ଦରକାର ନାହିଁ ମୋର ସେଇଟା। ତ ଆପଣମାନେ ମୁଁ କହୁଛି, ଯାହା ଆପଣମାନେ ଚଲାଉଛନ୍ତି, ଧର ଆପଣ ଭଲ ଲାଗେ MP4 ଥିଲେ MP4 ନିଅନ୍ତୁ, ତ କାହିଁ ବେକାର ଫାଲତୁରେ 2.5 ଡାଇମଣ୍ଡ ଖର୍ଚ୍ଚ କରିବେ। ମୋତେ ଭଲ ଲାଗେ ହେଉଛି XMT, ଦେଖନ୍ତୁ XMT ନେଲି, ନେଇ ହେଲାନି ମାନେ ଆସିଲାନି। ତ ୱାଲ୍ଟା ସେ ଗୋଟେ ଅଛି, ଆପଣ ଦେଖିପାରିଲେ, ତ ଏଇଟା ଅଛି ଗୋଟେ ଲଞ୍ଚର୍ଟା। ତ ଏତେ କିଛି ଖାସ୍ ମୋର ନାହିଁ, କାହିଁକିନା MP40 ମୋର ଦରକାର ଥିଲା, ମୁଁ MP40 ନେଇନେଲି। ତ M1007 ମୁଁ ଚଲାଇ ପାରେନି, ତ ସେଥିପାଇଁ ମୁଁ ନେଇନି। ତ ଭାଇ ଯଦି ଭଲ ଲାଗେ ଭିଡ଼ିଓକୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ। ତ ପେଟକୁ ଥିଲା ଫାଇନାଲ, ଦେଖନ୍ତୁ ପେଟ କ'ଣ କ'ଣ ଅଛି, ୱାଗର୍ ଅଛି, ତ ଏଇଟା ଭାଇ ଚିଲ ସାଙ୍ଗୁଣା ଫାଙ୍ଗୁଣା ଏସବୁ ଅଛି। ତ ବେକାର ଜମା ଭାଇ କିଏ ଡାଇମଣ୍ଡ ୱେଷ୍ଟ କରନ୍ତୁନି, କାହିଁକିନା ମୁଁ ଭାଇ ବହୁତ ଡାଇମଣ୍ଡ ୱେଷ୍ଟ କରିଦେଇଛି ଫ୍ରି ଫାୟାର ମଧ୍ୟରେ, 4-5 ମାସ ଭିତରେ ବହୁତ ନାମ ଭାଇ କିଛି ଲେଖି ଆଣିଥାଉ, କ'ଣ ଦରକାର ପଡ଼ୁଛି। ତ ଯଦି ଭାଇ ଆପଣମାନେ ଚାହୁଁଛନ୍ତି କ୍ଲାସ୍ କ୍ୱାର୍ଡ଼ ମ୍ୟାଚ୍ ଖେଳକୁ ମୁଁ ବହୁତ ବଢ଼ିଆ ନେଇ ଆସିବି, ଆଉ ଆପଣମାନଙ୍କ ମଧ୍ୟ ଭର୍ସେସ୍ କରାଇଦେବି, ମୁଁ ମୋ ନମ୍ବର ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ତ ଆପଣମାନେ ଚାହିଁଲେ ମୋତେ ଇଜିଲି କଣ୍ଟାକ୍ଟ କରିପାରିବେ, ଆଉ ମୁଁ ଆପଣଙ୍କୁ ଭର୍ସେସ୍ କରାଇଦେବି। ଆଉ ଆପଣଙ୍କ ଟ୍ୟାଲେଣ୍ଟ କଳା ଦେଖିବ ସାରା ଓଡ଼ିଶା, ଓଡ଼ିଶା ନୁହଁ ସାରା ଇଣ୍ଡିଆ ମଧ୍ୟ ଦେଖିବ ସମୟ ଆସିଲେ। ତ ବହୁତ ପିଲା ଅଛନ୍ତି ଓଡ଼ିଶାରେ କି ଯାହାଫଳରେ ସେମାନେ ବହୁତ ଭଲ ଖେଳ ଖେଳୁଛନ୍ତି, ଆଉ ସେମାନଙ୍କୁ କିଏ ଜାଣିପାରୁନାହାନ୍ତି। ତ ସେଥିପାଇଁ ମୋର ମାଧ୍ୟମ ହେଉଛି ଏଇଆ କି ଉତ୍କଳ ଗେମର୍ ଏହା ହିଁ କରିବ। ତ ଦେଖନ୍ତୁ କ୍ୟାରେକ୍ଟର୍ସ ଏଇ ଗୋଟେ ଅଛି, ତ ଏଇଟା ମୋତେ ମାଗଣା ମିଳିଥିଲା। ତ ଏଇଆ ହେଉଛି ଭାଇମାନଙ୍କ କଥା। ତ ଭାଇ ଯଦି ଭଲ ଲାଗେ ଭିଡ଼ିଓକୁ, ତୋର ସାଙ୍ଗମାନେ ମଧ୍ୟ ଟିକିଏ ଭାଇ ସେୟାର କରିଦେବ, ତ ଭାଇକି ସପୋର୍ଟ କରିବ, ଓଡ଼ିଆ ଭାଇକି ସପୋର୍ଟ କରିବ ଭାଇ, ଯଦି ସପୋର୍ଟ ନ କରିବ କ'ଣ କରିବ। ତ ଭାଇ ଦୟାକରି ସପୋର୍ଟ କରିନିଅ। ତ ବହୁତ ପିଲା କହୁଛନ୍ତି ମୋ ଘରଟା ହେଉଛି ଭାଇ ଜଗତସିଂହପୁର ଜିଲ୍ଲାର, ମୁଁ ତ ପାରାଦୀପ ହେଉଛି ମୋ ଘର। ତ ଭାଇ ମିଷ୍ଟର ଫ୍ରଡ୍ ଭାଇ, ତ ଫ୍ରଡ୍ ତ ଭାରି ଭଲ ଲାଗନ୍ତି, ଫ୍ରଡ଼ ହଉ ଆଣ୍ଡ୍ରୁ ହଉ ଆଉଥରେ କରୁଛି, ବହୁତ ପସନ୍ଦ ଭାଇ ମୁହଁଟା, ଓ ମାଇ ଗଡ୍ ପୁରା ବଢ଼ିଆ ଲାଗେ, ମୁଁ ସବୁବେଳେ ଲାଗିକି ଖେଳିବାକୁ ଚେଷ୍ଟା କରିବାକୁ ଖେଳ ମଧ୍ୟ। ତ ସେଥିପାଇଁ ଟାଟା ବାଏ ବାଏ, ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତ ଭାଇ ସମସ୍ତେ ଆଉ ଥରେ ଟାଟା ବାଏ ବାଏ କରିଦେଉଛି ମୋ ତରଫରୁ, ଆଉ UG ତରଫରୁ। ଯଦି ଭଲ ଲାଗେ ଗେମ୍ ଭାଇ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍।